ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 fourth semester history honours core paper 10ର unit 3ର ଆମେ ଏଇଠି ସିଲେକ୍ସନ୍ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଆମେ ପ୍ରୋଭାଇଡ଼ କରିବା। ତ ଯାହା ବି କ୍ୱେଶ୍ଚନ୍ ଆସିବ, ଏଇଠି ଆସିବ। ତ କ୍ଲାସ୍ଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅଲ୍ ୟୁନିଭର୍ସିଟି ପିଲା ଲାଷ୍ଟ ଯାଏଁ କ୍ଲାସ୍ଟିକୁ ଦେଖିବେ। ତ ପ୍ରଥମେ MCQ ପଢ଼ିବା, ତାପରେ ଶୂନ୍ୟସ୍ଥାନ ପୂରଣ କର। ତ ପ୍ରଥମ ପ୍ରଶ୍ନ ଅଛି, ପ୍ରତ୍ନତତ୍ତ୍ୱ ମାଧ୍ୟମରେ ଇତିହାସବିଦ୍ ମାନେ ପ୍ରଥମତଃ କେଉଁ ସାକ୍ଷ୍ୟ ପାଆନ୍ତି? କେଉଁ ସାକ୍ଷ୍ୟ ପାଇଥାନ୍ତି? ପଦାର୍ଥର ଅବଶେଷର ସାକ୍ଷ୍ୟ ପାଇଥାନ୍ତି, ମାନେ ପ୍ରମାଣ ପାଇଥାନ୍ତି। ପ୍ରତ୍ନତତ୍ତ୍ୱରେ ପଦାର୍ଥ ସମୟ ନିର୍ଣ୍ଣୟ ପାଇଁ କେଉଁ ବିଜ୍ଞାନ ପଦ୍ଧତି ବ୍ୟବହୃତ ହୁଏ? କେଉଁଟା? କାର୍ବନ ତାରିଖ ନିର୍ଣ୍ଣୟ, ଏଇଟା ବ୍ୟବହାର କରାଯାଇଥାଏ। ତ ଯାହା ବି କ୍ୱେଶ୍ଚନ୍ ଅଛି, ସବୁ ଏକ୍ଜାମ୍ର ଏଇଠୁ ହିଁ ଆସିବ। ତ ପୂର୍ବରୁ ଆଉ ସବୁ କ୍ଲାସ୍ ହେଇଛି, ଯେଉଁମାନେ ସେ କ୍ଲାସ୍ ଆଟେମ୍ପ୍ଟ କରିନାହାନ୍ତି, ଯାଇକି ପ୍ଲେ ଲିଷ୍ଟ ଚେକ୍ କରିପାରିବେ। ତାପରେ ପ୍ରଶ୍ନ, ଆଉ PDF ପାଇଁ କ'ଣ କରିବେ? ଟେଲିଗ୍ରାମର ଜଏନ୍ ହେବେ, ସେଇଠି ଆପଣଙ୍କୁ PDF ମିଳିବ। କେଉଁ ସଭ୍ୟତାର ଇତିହାସ ପ୍ରତ୍ନତତ୍ତ୍ୱ ଆଧାରରେ ଜଣାପଡ଼ିଛି? କେଉଁଟା? ସିନ୍ଧୁ ଉପତ୍ୟକା ସଭ୍ୟତା ଇତିହାସ। ତାପରେ ପ୍ରତ୍ନତତ୍ତ୍ୱରେ ସ୍ତରୀକରଣ ଦ୍ୱାରା କ'ଣ ଅଧ୍ୟୟନ କରାଯାଏ? କ'ଣ? ମୃତ୍ତିକା ଓ ପଦାର୍ଥ ସ୍ତରକୁ ଅଧ୍ୟୟନ କରାଯାଏ। ଶିଳାଲିପି ଅଧ୍ୟୟନକୁ କ'ଣ କୁହାଯାଏ? ଏପିଗ୍ରାଫି କୁହାଯାଇଥାଏ ଶିଳାଲିପି ଅଧ୍ୟୟନକୁ। ତାପରେ ପ୍ରଶ୍ନ 6 ନମ୍ବର, ପ୍ରତ୍ନତତ୍ତ୍ୱ ଇତିହାସକୁ କେଉଁ ପ୍ରକାର ସାହାଯ୍ୟ କରେ? ପ୍ରାମାଣିତ ତଥ୍ୟ ଦେଇଥାଏ, ପ୍ରମାଣ ତଥ୍ୟ ସବୁ ଯୋଗାଇଥାଏ। ତାପରେ ପ୍ରତ୍ନତତ୍ତ୍ୱ କେତେବେଳେ ଅତି ଆବଶ୍ୟକ ହୋଇଥାଏ? କେତେବେଳେ? ଯେତେବେଳେ ଲିଖିତ ପ୍ରମାଣର ଅଭାବ ଥାଏ, ସେତିକି ବେଳେ କ'ଣ ହେଇଥାଏ? ପ୍ରତ୍ନତତ୍ତ୍ୱର ଆବଶ୍ୟକ ପଡ଼ିଥାଏ। ତାପରେ ନୃତତ୍ତ୍ୱ ମୁଖ୍ୟତଃ କ'ଣ ଅଧ୍ୟୟନ କରେ? କ'ଣ? ମାନବୀୟ ସଂସ୍କୃତି ଓ ସମାଜ ଜୀବନକୁ ଅଧ୍ୟୟନ କରିଥାଏ। ଐତିହାସିକ ମାନବଶାସ୍ତ୍ର କ'ଣ ଏକତ୍ର କରିଥାଏ? କ'ଣ ଏକତ୍ର କରିଥାଏ? ସମୟାଧାରିତ ଅଧ୍ୟୟନ ଓ ସହ ସଂସ୍କୃତି ବିଶ୍ଳେଷଣକୁ ଏକତ୍ର କରିଥାଏ। ତାପରେ ନୃତତ୍ତ୍ୱ ଇତିହାସକୁ କିପରି ସାହାଯ୍ୟ କରେ? କିଭଳି? ଲୋକଙ୍କ ଦୈନନ୍ଦିନ ଜୀବନ ଓ ରୀତିନୀତିକୁ ବୁଝିବାରେ ସାହାଯ୍ୟ କରିଥାଏ। ହେଲା, ତ କ୍ୱେଶ୍ଚନ୍ ସବୁ ଏଇଠୁ ଆସିବ, କିଛି ୟା ବାହାରୁ ଆସିବନି, କାହିଁକିନା ପୁରା ସିଲାବସ୍କୁ, NEP ସିଲାବସ୍କୁ ନେଇକି ହିଁ କ୍ୱେଶ୍ଚନ୍ ସବୁ ଅଛି। ସଂସ୍କୃତି ହେଉଛି ଇତିହାସକୁ ବୁଝିବାର ଚାବିକାଠି, ଏହି ଭାବନା କେଉଁ ଅଭିଗମର? କେଉଁଟା? ଐତିହାସିକ ନୃତତ୍ତ୍ୱଙ୍କ ଅଭିଗମନ। ଜାତି, କୁଳ, ଗ୍ରାମ୍ୟ ଜୀବନ ଅଧ୍ୟୟନ କରିବା ହେଉଛି କେଉଁ ପଦ୍ଧତି? କେଉଁଟା? ନୃତତ୍ତ୍ୱ ଅଭିଗମ ପଦ୍ଧତି। ନୃତତ୍ତ୍ୱ ଇତିହାସକୁ କେଉଁ କ୍ଷେତ୍ରରେ ଗୁରୁତ୍ୱ ଦେଇଥାଏ? ମାନବୀୟ ଅଭିଜ୍ଞତା ଓ ପରମ୍ପରାରେ ଏଇଟା ଗୁରୁତ୍ୱ ଦିଆ ହୋଇଥାଏ। ମଧ୍ୟଯୁଗୀୟ ଭାରତରେ ଗ୍ରାମ୍ୟ ଜୀବନ ଅଧ୍ୟୟନ ପାଇଁ ଉପଯୁକ୍ତ ଅଭିଗମ କେଉଁଟି? କେଉଁଟା? ନୃତତ୍ତ୍ୱ ଭିତ୍ତିକ ପଦ୍ଧତି ହେଉଛି ଅଭିଗମ। ତାପରେ ଇତିହାସ ଓ ମନୋବିଜ୍ଞାନ ସନ୍ଧି କ୍ଷେତ୍ରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ସାଇକୋ ହିଷ୍ଟୋରି କୁହାଯାଏ, ସାଇକୋ ହିଷ୍ଟୋରି। ତାପରେ ସାଇକୋ ହିଷ୍ଟୋରି କ'ଣ ଅଧ୍ୟୟନ କରିଥାଏ? ଭାବନା ଓ ମନୋବୃତ୍ତିର ପ୍ରେରଣା ଅଭିଗମ କରିଥାଏ। ସାମୂହିକ ଉଭୟ ହିଷ୍ଟୋରିଆ କେଉଁ ଭାଗରେ ଅଧ୍ୟୟନ ହୁଏ? କେଉଁଟା? ସାଇକୋ ହିଷ୍ଟୋରିର ଏଇଟା ଅଧ୍ୟୟନ ହୋଇଥାଏ। ଏରିକସନ୍ କାହା ଉପରେ ମନ ବିଶ୍ଳେଷଣ ଲାଗୁ କରିଥିଲା? ସରି, ଏଇଟା ମନ ବିଶ୍ଳେଷଣ ହେଲା, ଲାଗୁ କରିଥିଲା ଐତିହାସିକ ବ୍ୟକ୍ତିମାନଙ୍କ ଉପରେ, ମନେ ରଖିବେ। ସାଇକୋ ହିଷ୍ଟ୍ରି କ'ଣ ଜଣାଇଥାଏ? କ'ଣ? ଐତିହାସିକ କାରଣ ମନୋବିଜ୍ଞାନୀ ମୂଳ ଜଣାଇଥାଏ। ନେତାଙ୍କ ଚମତ୍କାରିତା ଓ ପ୍ରଭାବ ଅଧ୍ୟୟନ ହେଉଛି ଡେସ୍। କ'ଣ? ସାଇକୋ ହିଷ୍ଟ୍ରି ଅଭିଗମ, ମନେ ରଖିବେ। ଇତିହାସ, ସରି, ସାହିତ୍ୟ ଇତିହାସ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ଗୁରୁତ୍ୱପୂର୍ଣ୍ଣ? ୟୁନିଟ୍ 3ର ଏଇସବୁ କ୍ୱେଶ୍ଚନ୍ ଆସିବ। ସମାଜ, ସଂସ୍କୃତି, ଭାବନା ପ୍ରକାଶ କରିଥାଏ। ତାପରେ ପ୍ରାଚୀନ ଭାରତୀୟ ସମାଜ ଓ ରାଜନୀତିକୁ ବୁଝିବା ପାଇଁ କେଉଁ ସାହିତ୍ୟ ଉପଯୁକ୍ତ? କେଉଁଟା? ରଘୁବଂଶ ସାହିତ୍ୟ ଉପଯୁକ୍ତ ହୋଇଥାଏ। ଚାର୍ଲସ ଡିକେନ୍ସଙ୍କ ହାର୍ଡ ଟାଇମ୍ସ ଆମକୁ କ'ଣ ଜଣାଏ? କ'ଣ ଜଣାଏ? ଶିଳ୍ପ ବିପ୍ଳବ ଓ ଏହା ସାମାଜିକ ପ୍ରଭାବ। ଶିଳ୍ପ ବିପ୍ଳବ କିପରି ହେଲା ଆଉ ତାର ସାମାଜିକ ପ୍ରଭାବ କ'ଣ ଥିଲା, ସେଇଟାକୁ ଜଣାଇଥାଏ। ସାହିତ୍ୟ ମାଧ୍ୟମରେ ଇତିହାସବିଦ୍ମାନେ କ'ଣ ବୁଝନ୍ତି? କ'ଣ? ଭାବନା ଓ ଚେତନାର ଦିଗକୁ ବୁଝିଥାନ୍ତି। ସାହିତ୍ୟ ଓ ଇତିହାସର ସମ୍ପର୍କ କ'ଣ? ଉଭୟ ମାନବ ଅନୁଭବକୁ ବର୍ଣ୍ଣନା କରନ୍ତି, ସାହିତ୍ୟ ଆଉ ଇତିହାସ। ଲୋକ କାହାଣୀ ଓ ଜନଶ୍ରୁତି କ'ଣ ପାଇଁ ଉପଯୁକ୍ତ? ଏଇଟା କ'ଣ ପାଇଁ ଉପଯୁକ୍ତ? ଏଇଟା ସାମାଜିକ ଓ ସାଂସ୍କୃତିକ ଇତିହାସ ବୁଝିବାରେ ଏଇଟା କ'ଣ ଉପଯୁକ୍ତ। ଇତିହାସ ଓ ସାହିତ୍ୟ ଉଭୟଙ୍କର ମୂଳ ଲକ୍ଷ୍ୟ କ'ଣ? ୟାର ହେଲା ମୂଳ ଲକ୍ଷ୍ୟ ମାନବ ଅଭିଜ୍ଞତା ଓ ମୂଲ୍ୟ ଉଦ୍ଘାଟନ କରିବା। ରାଜନୀତି ଶାସ୍ତ୍ର କ'ଣ ଅଧ୍ୟୟନ କରେ? କ'ଣ? ଶାନ୍ତି, ଶାସନ ଓ ସଂସ୍ଥାର ଅଧ୍ୟୟନ କରିଥାଏ। ଇତିହାସ ରାଜନୀତି ଶାସ୍ତ୍ରକୁ କିପରି ସାହାଯ୍ୟ କରେ? ନୀତି ଗଠନ ପାଇଁ ପୂର୍ବ ଅଭିଜ୍ଞତା ଦେଇଥାଏ। ତାପରେ ମାକିଆଭେଲି ଦି ପ୍ରିନ୍ସ ଇତିହାସ ଓ କେଉଁ ବିଷୟ ସନ୍ଧି କ୍ଷେତ୍ର? ଏଇଟା କେଉଁ? ରାଜନୀତି ଶାସ୍ତ୍ରର ସନ୍ଧି କ୍ଷେତ୍ର। ରାଜନୀତି ଇତିହାସ ମୁଖ୍ୟତଃ କେଉଁ ବିଷୟ ଉପରେ କେନ୍ଦ୍ରିତ? କେଉଁ ବିଷୟ? ଶାସନ, ଯୁଦ୍ଧ ଆଉ ରାଜନୀତି ଘଟଣା ଉପରେ ଏଇଟା କେନ୍ଦ୍ରିତ। ଇତିହାସ ରାଜନୀତି ଶାସ୍ତ୍ରକୁ କ'ଣ ଶିକ୍ଷା ଦେଇଥାଏ? ଭବିଷ୍ୟତ ନୀତିର ଦିଗ ନିର୍ଦ୍ଦେଶ କରିବା ଏଇଟା ଦେଇଥାଏ। ରାଜନୀତି ସିଦ୍ଧାନ୍ତ କେତେବେଳେ ଇତିହାସ ପରିଣତ ହୁଏ? କେତେବେଳେ ହୋଇଥାଏ? ଯେତେବେଳେ ଏହା ପ୍ରୟୋଗ ହୁଏ, ସେତେବେଳେ ପରିଣତ ହୋଇଥାଏ। ସମାଜଶାସ୍ତ୍ର କ'ଣ ଅଧ୍ୟୟନ କରେ? ସମାଜ ଗଠନ ଆଉ ସମ୍ପର୍କକୁ ଅଧ୍ୟୟନ କରିଥାଏ। ଇତିହାସ ଓ ସମାଜଶାସ୍ତ୍ର ଉଭୟଙ୍କ ଲକ୍ଷ୍ୟ କ'ଣ? ମାନବୀୟ ସମାଜକୁ ଉନ୍ନତିକୁ ବୁଝିବା। ମାନବ ସମାଜର ଯେଉଁ ଉନ୍ନତି ହେଉଛି, ସେଇଟାକୁ ବୁଝିବା। କେଉଁ ବିଶିଷ୍ଟ ବିଚାରକ ଇତିହାସକୁ ସମାଜଶାସ୍ତ୍ର ସହ ଯୋଡ଼ିଥିଲେ? ମାକ୍ସ ୱେବେର ଏଇଟା ଯୋଡ଼ିଥିଲେ। ସମାଜଶାସ୍ତ୍ର ଇତିହାସ ମାଧ୍ୟମରେ କ'ଣ ଅଧ୍ୟୟନ ହୁଏ? ସାମାଜିକ ପରିବର୍ତ୍ତନ ଆଉ ଶ୍ରେଣୀ ସଂଘର୍ଷତା ଅଧ୍ୟୟନ ହୋଇଥାଏ। କାର୍ଲମାର୍କ୍ସ ଇତିହାସକୁ କେଉଁ ଦୃଷ୍ଟିରୁ ଦେଖିଥିଲେ? ଶ୍ରେଣୀ ସଂଘର୍ଷ ଅର୍ଥନୈତିକ ଭିତ୍ତିରେ ଦେଖିଥିଲେ। ତାପରେ ଇତିହାସ ସମାଜଶାସ୍ତ୍ର କେତେବେଳେ ଏକାତ୍ମକ ହୁଏ? କେତେବେଳେ ହୋଇଥାଏ? ଯେତେବେଳେ ମାନବୀୟ ଆଚରଣ ପରିବର୍ତ୍ତନ ବିଶ୍ଳେଷଣ ହୁଏ, ସେତେବେଳେ ହେଇଥାଏ। ଇତିହାସ ହେଉଛି ସମାଜର ସ୍ମୃତି, ଏହାର ଅର୍ଥ କ'ଣ? ଏଇଟା ହେଉଛି କ'ଣ ନା ସମାଜର ନିଜ ଅତୀତକୁ ସ୍ମରଣ ରଖେ ଓ ସେଥିରୁ ଶିକ୍ଷା ଲାଭ କରେ। ପୂର୍ବରୁ ଆମ ସମାଜ କେଉଁ ଭଳିଆ ଥିଲା, ସେଇଟାକୁ ସ୍ମରଣ କରେ। ତାପରେ ଆସିଲା ଡେସ୍ ପୂରଣ। ଏ ଡେସ୍ ପୂରଣ କ୍ୱେଶ୍ଚନ୍ ଯେଉଁଗୁଡ଼ାକ ଅଛି, ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। କେହି ବେଶୀ କରିକି ଯେଉଁମାନେ ବି ଏମସିକ୍ୟୁକୁ ମିସ୍ କରୁଛ, ତ ଡେସ୍ ପୂରଣକୁ କେହି ମିସ୍ କରିବେନି, ହେଲା। ତ ପ୍ରଥମ ପ୍ରଶ୍ନ ଥିଲା, ଇଂରାଜୀ ଭାଷାରେ ଅକ୍ସିଓଲୋଜି ଶବ୍ଦଟି ଡେସ୍ରୁ ଆନିତ। କେଉଁଠି ଆସିଥିଲା? ଗ୍ରୀକ୍ ଶବ୍ଦରୁ ଏଇଟା ଆସିଥିଲା। ଅକ୍ସିଓଲୋଜିର ଅର୍ଥ କ'ଣ? ପୁରାତନ ବିଜ୍ଞାନ ଅଧ୍ୟୟନ। ତ ଏଇ କ୍ୱେଶ୍ଚନ୍ ବେଶୀ ପଡ଼ିବ, ହେଲା, ଯେଉଁଗୁଡ଼ାକ ଡେସ୍ ପୂରଣ ଅଛି। ପ୍ରଥମେ ଡେସ୍ ଅତୀତକୁ କ୍ରମାନ୍ୱୟ ଅଧ୍ୟୟନ କରିବା ସହ ଧ୍ୱଂସାବଶେଷକୁ ପରୀକ୍ଷା ନିରୀକ୍ଷା କରିଥିଲେ କି? ହେରୋଡଟସ୍ କରିଥିଲେ। ଭାରତରେ ଡେସ୍ ମସିହାରେ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ପ୍ରତିଷ୍ଠା ହୋଇଥିଲା? 1902 ମସିହାରେ ହୋଇଥିଲା। ଡେସ୍ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗର ପ୍ରତିଷ୍ଠାତା ବଲାର୍ଡ ଲର୍ଡ କର୍ଜନ। ଲର୍ଡ କର୍ଜନ ଲେଖିବେ, ହେଲା। 1902ରେ ଏଇଟା ପ୍ରତିଷ୍ଠା ହେଇଥିଲା। ହରପ୍ପା ସଭ୍ୟତାର ସନ୍ଧାନ ଡେସ୍ ମସିହାରେ ମିଳିଥିଲା। କେବେ? 1921-22ରେ। 1921ରେ ହରପ୍ପା, 1922ରେ ମହେଞ୍ଜୋଦାର। ତାପରେ ଡେସ୍ ଓ ଡେସ୍ ଭାରତୀୟ ପ୍ରତ୍ନତତ୍ତ୍ୱବିତ୍ ଥିଲେ ରାଖଲ ଦାସ ବାନାର୍ଜୀ, ଦୟାରାମ ସାହାଣୀ, ଯେଉଁମାନେ କି ହରପ୍ପା ସଭ୍ୟତାକୁ ଆବିଷ୍କାର କରିଥିଲେ। ଡେସ୍ ହେଉଛନ୍ତି ପ୍ରତ୍ନତତ୍ତ୍ୱର ଜନକ କିଏ? ୱିଲିୟମ କନିଂଟନ୍। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ରହିବ, ଆସିପାରେ, ମେ ବି ଆସିପାରେ ଏଇଟା। ଜନ୍ ଆର୍ବ୍ରେଙ୍କ ଦ୍ୱାରା ରଚିତ ପୁସ୍ତକ ନାମ ଡେସ୍ ଥିଲା। କେଉଁଟା ଥିଲା? ମନୁମେଣ୍ଟ କେଉଁଟା? ବ୍ରିଟାନିକ୍ ଏଇଟା ଥିଲା। ଡେସ୍ ପ୍ରତ୍ନତତ୍ତ୍ୱ ବୈଜ୍ଞାନିକ ପ୍ରଣାଳୀ ଅନୁସାରେ ଅଧ୍ୟୟନ କରିଥିଲେ କିଏ? ୱିଲିୟମ ଫ୍ଲେଣ୍ଡର। ସେଇ ହିଁ କ'ଣ କରିଥିଲେ? ଅନୁଧ୍ୟାନ କରିଥିଲେ। ଡେସ୍କୁ ଶିଳାଲିପିର ଯୁବରାଜ ବୋଲି କୁହାଯାଏ କାହାକୁ? ଅଶୋକକୁ ଶିଳାଲିପିର ଯୁବରାଜ କୁହାଯାଏ। ମୁଦ୍ରା ଅଧ୍ୟୟନ କରିବାକୁ ଡେସ୍ କୁହାଯାଏ ମୁଦ୍ରାତତ୍ତ୍ୱ। ନୁର ଅର୍ଥ କ'ଣ? ମାନବ। ତାପରେ ଅନ୍ଥୋପୋଲୋଜି ଶବ୍ଦ ଡେସ୍ ଶବ୍ଦ। କେଉଁ ଶବ୍ଦ ଏଟା? ହେଉଛି ଗୋଟେ ଗ୍ରୀକ୍ ଶବ୍ଦ। ତାପରେ ଡେସ୍ ମାନବ ପ୍ରଥମେ ଲିପିର ଉଦ୍ଭାବନ ଓ ବ୍ୟବହାର କରିଥିଲେ କିଏ? ପ୍ରାକ୍ ଇତିହାସ ମାନବମାନେ ପ୍ରଥମେ ବ୍ୟବହାର କରିଥିଲେ। ତାପରେ ଚାର୍ଲସ ଡାରୱିନ୍ କେଉଁଟା ରଚନା କରିଥିଲେ? ଦ ଡିସେଣ୍ଟ ଅଫ୍ ମ୍ୟାନ୍। ତାପରେ ଅରିଜିନ୍ ଅଫ୍ ସ୍ପିସ୍ ବି କିଏ? ସେଇ ଚାର୍ଲସ ଡାରୱିନ୍ ରଚନା କରିଥିଲେ। ତାପରେ ଲିଖିତ ଇତିହାସ ପୂର୍ବ ଅବସ୍ଥାକୁ ଡେସ୍ କୁହାଯାଏ? ପ୍ରାକ୍ ଇତିହାସ କୁହାଯାଏ। ପ୍ରିନ୍ସିପଲ୍ ଅଫ୍ ସାଇକୋଲୋଜି ପୁସ୍ତକର ଲେଖକ ଥିଲେ କିଏ? ୱିଲିୟମ ଜୋନସ୍, ମନେ ରଖିଥିବେ। ସୁମେରିଆମାନଙ୍କ, ଟିକେ ୱେଟ୍, ସୁମେରିଆମାନଙ୍କ ଗ୍ରନ୍ଥର ନାମ ଡେସ୍ ଥିଲା? ଗଲଗାମେସ୍ ଥିଲା। ଏଇଟା ଗୋଟେ ପୁରାଣ ଥିଲା। ବୁକ୍ ଅଫ୍ ଡେଡ୍ ଡେସ୍ ମାନଙ୍କ ଗ୍ରନ୍ଥ? ଏଇଟା ମିଶରୀୟଙ୍କ ଗ୍ରନ୍ଥ ଥିଲା। ଫିରଦୋସି ଡେସ୍ ଗ୍ରନ୍ଥ ରଚୟିତା ଥିଲେ? ସେ ଶାହାନାମା ଗ୍ରନ୍ଥର ରଚୟିତା ଥିଲେ। ତାପରେ ଡିଭାଇନ୍ କମେଡି ଡେସ୍ଙ୍କ ଦ୍ୱାରା ରଚିତ? ଏଇଟା ଅଲିଘୋର ଦାନ୍ତେ ବା ଖାଲି ଦାନ୍ତେ ଲେଖିପାରିବେ, ସେ ରଚନା କରିଥିଲେ। ଡେସ୍ ହେଉଛନ୍ତି ରାଜନୀତି ବିଜ୍ଞାନର ଜନକ? ଆରିଷ୍ଟଟଲ ହେଉଛନ୍ତି ରାଜନୀତି ବିଜ୍ଞାନର ଜନକ। ଅତୀତର ଇତିହାସ ରାଜନୀତି କୁହାଯାଏ, ଏଇଟା କିଏ କହିଥିଲେ? ଫ୍ରିମ୍ୟାନ୍ କହିଥିଲେ। ତାପରେ ଇତିହାସ ସମାଜଶାସ୍ତ୍ର ଉଭୟ ମାନବ ଡେସ୍ ଅଧ୍ୟୟନ ସହିତ ସମ୍ବନ୍ଧିତ ଅଟେ। କେଉଁଟା? ସମାଜ ଅଧ୍ୟୟନ ସହିତ ସମ୍ବନ୍ଧିତ ଅଟେ। ତ ଏ ଯାହା ବି କ୍ୱେଶ୍ଚନ୍ ଅଛି, ତ ଏତିକି ପଢ଼ନ୍ତୁ। ତାପରେ ଦେଖନ୍ତୁ, 2 ମାର୍କିଆ କେଉଁଗୁଡ଼ାକ ଆସିବ ଆଉ 5 ମାର୍କିଆ କେଉଁଗୁଡ଼ା ଆସିବ, ସେଇଟା କହୁଛି। ଏଇଟା ଦେଖନ୍ତୁ, ଏଇଠି ଗୋଟିଏ ବାକ୍ୟର ଉତ୍ତର ଦିଆଅଛି, କିନ୍ତୁ ଏଇଗୁଡ଼ା ସବୁ 2 ମାର୍କିଆ ଆସିବ। ଯାହା ବି କ୍ୱେଶ୍ଚନ୍ ଅଛି, ନୃତତ୍ତ୍ୱ କହିଲେ କ'ଣ ବୁଝ, ଏ ସବୁ ଆସିବ 2 ମାର୍କିଆ ପାଇଁ, ହେଲା। ତ ଏଗୁଡ଼ା ସବୁ 2 ମାର୍କିଆ ପଡ଼ିବ। ଏଗୁଡ଼ା ପଢ଼ିଥିବେ ସମସ୍ତେ, ଏଗୁଡ଼ା ପଢ଼ିଥିବେ, ଭଲ ଭାବରେ ପଢ଼ିଥିବେ, 2 ମାର୍କିଆ ଆସିବ। ତାପରେ ଏଗୁଡ଼ା 2 ମାର୍କିଆ ଆସିବ, ତା ସହିତ 5 ମାର୍କିଆ ଆସିବ। ତ ଏଇ କ୍ୱେଶ୍ଚନ୍ ଗୁଡ଼ା ଯାହା ବି ଅଛି, ଏଗୁଡ଼ା ପଢ଼ିବେ, ହେଲା। ଏଗୁଡ଼ା ପଢ଼ିବେ। ତ ଏତିକି କ୍ୱେଶ୍ଚନ୍ ସମସ୍ତେ ପଢ଼ିକି ଯିବେ, ହେଲା। ଆଉ ଫାଇନାଲ୍ 5 ମାର୍କିଆ ଆଉ 8 ମାର୍କିଆ ସିଲେକ୍ସନ୍ ଦେବା, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏକ୍ଜାମ୍ ଆଗରୁ କ'ଣ କରିବେ ନା ଆପଣ ଏକ୍ଜାମ୍ ଡେଟ୍ଟା କହିବେ ସବୁ ୟୁନିଭର୍ସିଟି ପିଲାମାନେ। କ୍ଲାସ୍ ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ।